ଆପଣମାନେ ଜାଣିଛନ୍ତି ଯେ ଖୁବ୍ ଶୀଘ୍ର ଆମର ସେନ୍ସସ୍ ଅପରେସନ୍ 2037 ଆରମ୍ଭ ହେବାକୁ ଯାଉଛି। ଏଠି ଦୁଇଟି ପର୍ଯ୍ୟାୟରେ ହେବ, ଗୋଟେ ହାଉସ୍ ଲିଷ୍ଟିଂ ଅପରେସନ୍, ତାପରେ ଡିଟେଲ୍ ପପୁଲେସନ୍ ସେନ୍ସସ୍ ହେବ। ତ ସେ ପରିପ୍ରେକ୍ଷୀରେ ଆଜି ଆମ ଜିଲ୍ଲା ସଦର ମହକୁମାରେ ଚାର୍ଜ ଅଫିସର, ଯେଉଁମାନେ କି ତହସିଲଦାର ଅଛନ୍ତି, ସବ୍ ଡିଭିଜନ ଚାର୍ଜ ଅଫିସର ଏବଂ ସବ୍ କଲେକ୍ଟର୍ସ, ଦୁଇ ସବ୍ ଡିଭିଜନ ଆସିଛନ୍ତି ଏବଂ ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଯେଉଁମାନେ ଅଛନ୍ତି, DIO NIC, district education officer, deputy planning, ଏମାନେ ଅଛନ୍ତି। ମୁଁ ନିଜେ ହେଉଛି ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଏବଂ ପ୍ରିନ୍ସିପାଲ ସେନ୍ସସ୍ ଅଫିସର ଏବଂ କଲେକ୍ଟର ଅଛନ୍ତି। ତ ଏହାକୁ ନେଇ ଗୋଟେ ସେନ୍ସସ୍ ୱାର୍କସପ୍ ଚାଲିଛି। ଆଗାମୀ ଦିନରେ ଡିଟେଲ୍ ଟ୍ରେନିଂ ପ୍ରୋଗ୍ରାମ୍ ୟା ଉପରେ ହେବ। ତ କ'ଣ କ'ଣ କରିବୁ, ତାର କାର୍ଯ୍ୟଖସଡ଼ା କ'ଣ ଅଛି, ସେ ବିଷୟରେ ଆସିଷ୍ଟାଣ୍ଟ ଡାଇରେକ୍ଟର ସେନ୍ସସ୍ ସେ ଆସିଛନ୍ତି। ଆଜି ସବୁ ଚାର୍ଜ ଅଫିସରମାନଙ୍କୁ ଅବଗତ କରୁଛନ୍ତି। ଟ୍ରେନିଂ ଦିଆହେଉଛି, ଦିନିଆ ଟ୍ରେନିଂ। ତ ତା ଉପରେ ଗୋଟେ କର୍ମଶାଳା ଚାଲିଛି, ଯେପରିକି ଆଗାମୀ ଦିନରେ ଏଇ ଯେଉଁ କାମଟି ଅଛି କେମିତି ସୁରୁଖୁରୁରେ ହେଇପାରିବ, ନିର୍ଭୁଲ ହେଇପାରିବ, ସେ ବିଷୟରେ କର୍ମଶାଳା ଚାଲିଛି। ସାର୍, କେବେଠୁ ଆରମ୍ଭ ହେବା ପାଇଁ? ମୁଁ ଯେମିତି କହିଲି, ଏଥର ଯେଉଁ ସେନ୍ସସ୍ ଅପରେସନ୍ ହେବ, ଡିଜିଟାଲ୍ ମୋଡ଼ରେ ହେବ। ଆଉ ପ୍ରଥମରେ ମୋଷ୍ଟ ପ୍ରୋବାବ୍ଲି ଅପ୍ରିଲ ମାସରୁ ହିଁ ହେଉଛି ଆମର ହାଉସ୍ ଲିଷ୍ଟିଂ ସେନ୍ସସ୍। ପ୍ରତ୍ୟେକ ଘରର ଗଣନା କରାଯିବ, ତାପରେ ଡିଟେଲ୍ ପପୁଲେସନ୍ ସେନ୍ସସ୍ ହେବ। ତ ତା ବିଷୟରେ ହିଁ ଏଇଟା ଗୋଟେ ପ୍ରାକ୍ ଟ୍ରେନିଂ ଚାଲିଛି। ଆଜି ଆୱାର କରାଯାଉଛି ସବୁ ଚାର୍ଜ ଅଫିସରମାନଙ୍କୁ, ସବ୍ ଡିଭିଜନ ଚାର୍ଜ ଅଫିସରମାନଙ୍କୁ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଚାର୍ଜ ଅଫିସରମାନଙ୍କୁ। ସେ ବିଷୟରେ ଗୋଟେ ଛୋଟ କର୍ମଶାଳା ଚାଲିଛି।